ଦେଶର ଶକ୍ତିଶାଳୀ ମହିଳାଙ୍କ ମଧ୍ୟରେ ସେ ଅପହଞ୍ଚ ଇଲାକାର ସେ ଆଶା ମହିଳାଙ୍କ ସ୍ୱର ସେମାନଙ୍କ ମାର୍ଗଦର୍ଶକ ମାଲକାନଗିରିର ଆଦିବାସୀ ଝିଅ ଆଜି ବିଶ୍ୱ ପାଇଁ ଗର୍ବ ଜୟନ୍ତୀ ବୁରୁଦା ନିକଟରେ ଫୋର୍ବସ୍ର 23 ଶକ୍ତିଶାଳୀ ସେଲ୍ଫ ମେଡ୍ ୱମେନ୍ଙ୍କ ତାଲିକାରେ ସେ ସ୍ଥାନ ପାଇଛନ୍ତି ତାଙ୍କର ନାଁ ଗୋଟିଏ କିନ୍ତୁ ପରିଚୟ ତାଙ୍କର ଭିନ୍ନ ଭିନ୍ନ ଜନହିତକାରୀ କାମ ୨୦୧୭କୁ ଫେରିଯିବା 20 ଜଣ ଶିକ୍ଷିତ ଯୁବତୀଙ୍କୁ ନେଇ ଆରମ୍ଭ କରିଥିଲେ ବଡ଼ ଦିଦି ସଂଗଠନ ଦୁର୍ଗମ ବଣ୍ଡାଘାଟିର ବିଭିନ୍ନ ଗାଁ ବୁଲିଲେ ଯୁବତୀଙ୍କୁ ପିରିୟଡ୍ ସମୟରେ ଅସୁବିଧା ଓ ସାନିଟାରୀ ପ୍ୟାଡ୍ର ବ୍ୟବହାର ବୁଝାଇଲେ ପରେ 3ରୁ 4ଟି ସ୍ଥାନରେ ପ୍ୟାଡ୍ ବ୍ୟାଙ୍କ କଲେ ଯେଉଁ ମ୍ୟାଗାଜିନ୍ରେ ମୋ ନାଁ ଆସିବା ନିଶ୍ଚୟ ଭାବରେ ଏଇଟା ମୋ ପାଇଁ ଏକ ଗର୍ବର ବିଷୟ ମାଲକାନଗିରି ଭଳିଆ ଜାଗାରୁ ଇଣ୍ଡିଆରେ 23 ଜଣ ଭିତରେ ଜଣେ ମୁଁ ଯେଉଁ ସମ୍ମାନ ବି ମୋତେ ଦେଇଛନ୍ତି ସେଥିପାଇଁ ମୁଁ ବହୁତ ଖୁସି ମ୍ୟାଗାଜିନ୍କୁ ମଧ୍ୟ ଧନ୍ୟବାଦ ଦେବି ଆଉ ନିଶ୍ଚୟ ଆମ କାମକୁ ଏଇଟା କେଉଁଠି ନା କେଉଁଠି ଏକ ପ୍ରୋତ୍ସାହନ ଦେଇଥାଏ କାମ କରିବାର ଯେଉଁ ଇଣ୍ଟରେଷ୍ଟକୁ ବଢ଼େଇଥାଏ ତ ମୁଁ ବହୁତ ଖୁସି ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ବି ମୋ ସହିତ ଲମ୍ବା ମୋ ଫ୍ରେଣ୍ଡ ସର୍କଲ୍ କୁହନ୍ତୁ ଗୁରୁଜନ ଯେଉଁମାନେ ବି ସହଯୋଗ କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ ମୁଁ ଆଗକୁ ବଢ଼ିବା ପଛରେ ସମସ୍ତଙ୍କର ସହଯୋଗ ରହିଛି ଯାହାଫଳରେ ମୁଁ ଆଗକୁ ବଢ଼ିକି କନଫିଡେଣ୍ଟଲି କାମ କରିପାରୁଛି ଜୁହାର ମୁଁ ଜୟନ୍ତୀ ଆପଣମାନଙ୍କୁ ଆମର ଜଙ୍ଗଲ ରାଣୀ ଟକ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ବଡ଼ ଦିଦି ସହ ଜଙ୍ଗଲୀ ରାଣୀ ଇନିସିଏଟିଭ୍ ବି କମ୍ ସଫଳ ନୁହେଁ ଏଥିରେ ଝିଅଙ୍କୁ ଟେକ୍ନୋଲୋଜିର କଥା କୁହାଗଲା ଗୌରୀ ବୁରୁଦା ନିଜ ଅଞ୍ଚଳର ପ୍ରଥମ ମହିଳା ସାମ୍ବାଦିକ ସେ ଆଦିବାସୀ ଇଲାକାରେ ପ୍ରଥମ ମହିଳା ଯିଏ NWMI କରିଥିଲେ ଅର୍ଥାତ୍ ନେଟୱାର୍କ ଅଫ୍ ୱମେନ୍ ଅନ୍ ମିଡ଼ିଆ ଇଣ୍ଡିଆ ବହୁତ ଗୁଡ଼ାଏ ବିଷୟ ଯେଉଁଟାକି ଆଗକୁ ଆସିପାରେନି ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ସେଟାକୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଏବଂ ଯେଉଁ ଭଏସ୍ ଗୁଡ଼ାକ ଆଗକୁ ଆସିନଥାଏ ତାକୁ କେମିତି ଭଏସ୍ ଦେବା ଆଉ କିଭଳି ଭାବରେ ସେକୁ ଗୋଟେ ମହିଳା ବେସ୍ ହେବ ମହିଳାମାନେ ସେଟାକୁ ସୁଯୋଗ ପାଇକି ଟ୍ରେନିଂ ନେଇକି ସେଟାକୁ କରିପାରିବେ ତା ପାଇଁ ପ୍ରୟାସ କରିକି ଆମେ ଜଙ୍ଗଲ ରାଣୀ ଆରମ୍ଭ କରିଛୁ ଯେଉଁଠାରେ କି ମାଲକାନଗିରିର ବିଭିନ୍ନ ଅଞ୍ଚଳର ଝିଅମାନେ ଆଗକୁ ଆସିଛନ୍ତି ଏବଂ ନିଜେ ଟ୍ରେନିଂ ନେଲା ପରେ କିଛି କିଛି ଭିଡ଼ିଓ କ୍ଲିପ୍ସ ବନେଇକି ଆମ ସହିତ ସେୟାର କରୁଛନ୍ତି ଜୟନ୍ତୀ ଦିଦି ଗୋଟେ ଏମିତି ଚିନ୍ତା କରିଲେ ଯେ ବିଭିନ୍ନ ଅଞ୍ଚଳରୁ ଝିଅମାନେ ଆସିକି ଜଙ୍ଗଲ ରାଣୀ ରିପୋର୍ଟର ବୋଲି କିଛି ଟ୍ରେନିଂ ନେଇପାରିବେ ନିଜ ଅଞ୍ଚଳରେ ଯାହା କିଛି ଅଛି ନିଜ ମୋବାଇଲରେ ରେକର୍ଡ଼ିଂ କରିକି ଅନ୍ୟ ଆଗରେ ଦେଖାଇ ପାରିବେ ଆମକୁ ବହୁତ ଖୁସି ଲାଗୁଛି 3 ଦିନ ଟ୍ରେନିଂରେ ଆମେ ବହୁତ କିଛି ଶିଖିଯାଉଛୁ 3 ଦିନ ମାନେ ଯେଉଁଟା ଟ୍ରେନିଂ ହେଇଥିଲା ଯାହାରେ ଆମେ ବହୁତ କିଛି ମାନେ ଶିଖିପାରିଲୁ ଆଉ ମୋତେ ବି ମାନେ ଭଲ୍ୟୁଣ୍ଟିୟର ହିସାବରେ ରଖିଛନ୍ତି ଆଉ ମୁଁ ବି ଗାଁକୁ ଯାଇକରି ମାନେ ଯେଉଁ ଝିଅମାନେ ଅଛନ୍ତି ପଛୁଆ ବର୍ଗର ଝିଅମାନେ ତାଙ୍କୁ ମଧ୍ୟ ମୁଁ ଶିକ୍ଷା ଦେଇପାରିବି ମହିଳାଙ୍କୁ ସଚେତନ କରିବା ସହିତ ଟେକ୍ନୋଲୋଜିର ଭାଷା ଶିଖାଇ ଆଜି ସବୁଠି ଜୟନ୍ତୀଙ୍କ ଜୟ ଜୟକାର ଆମର ଗର୍ବ ଜୟନ୍ତୀ ବୁରୁଦା ମାଲକାନଗିରିରୁ କ୍ୟାମେରାମ୍ୟାନ୍ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ମୋବାଇଲ ଫୋନ୍ ଓ ସାଙ୍ଗସାଥୀ ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC ଗୁରୁକୁଲ ଗୋଠପାଟଣା ଭୁବନେଶ୍ୱର ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ